ନମସ୍କାର, ବାଲେଶ୍ୱର ଖବର ତରଫରୁ ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିକାର ଖବରରେ ରହିଛି, ଜିଲ୍ଲା ଯୋଗାଣ ବିଭାଗର ଟାର୍ଟୁଲ ନୀତିକୁ ବିରୋଧ କରି ଚାଷୀ ଏବଂ ସୋସାଇଟିର କର୍ମକର୍ତ୍ତାମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏହାସହ ଯୋଗାଣ ଅଧିକାରୀଙ୍କ ଅଫିସ ଘେରାଉ କରିଛନ୍ତି। ବାଲେଶ୍ୱର ଜିଲ୍ଲା ସଦର ବ୍ଲକର ନଗ୍ରମ ଏବଂ ବୁଆଣ ଦୁଇଟି ପଞ୍ଚାୟତର ଚାଷୀମାନଙ୍କ ସହ ସୋସାଇଟିର ସଭାପତି ଜିଲ୍ଲା ଯୋଗାଣ ଅଧିକାରୀଙ୍କ ଅଫିସ ଘେରାଉ କରିଥିଲେ। ଏହି ଦୁଇଟି ପଞ୍ଚାୟତର ଚାଷୀମାନେ ସୋସାଇଟିକୁ ଧାନ ଦେଇ ଟଙ୍କା ପାଇନଥିବା ଅଭିଯୋଗ କରିଛନ୍ତି। ଅନ୍ୟପଟେ ଆଜିଠାରୁ ରବି ଧାନ ସଂଗ୍ରହ ପ୍ରକ୍ରିୟା ଆରମ୍ଭ ହୋଇଛି। ଏତିକି ବେଳେ ଚାଷୀମାନେ ଖରିଫ ଧାନ ଦେଇ ଟଙ୍କା ପାଇନଥିବା ବେଳେ ଆନ୍ଦୋଳନକୁ ଓହ୍ଲାଇବା ପାଇଁ ଚେତାବନୀ ଦେଇଛନ୍ତି। ସେପଟେ ତୁରନ୍ତ ଚାଷୀମାନଙ୍କୁ ସେମାନଙ୍କୁ ବେକାୟ ଅର୍ଥ ପ୍ରଦାନ କରାଯିବ ବୋଲି ଜିଲ୍ଲା ଯୋଗାଣ ଅଧିକାରୀ ପ୍ରତିଶ୍ରୁତି ଦେଇଥିବା ଜଣାପଡ଼ିଛି। ବାଲେଶ୍ୱରରୁ ତପନ କୁମାର ଦାସଙ୍କ ରିପୋର୍ଟ, ବାଲେଶ୍ୱର ଖବର। ମେଘମିଲା ଇନଷ୍ଟିଚ୍ୟୁଟ ଅଫ ମ୍ୟାନେଜମେଣ୍ଟ ଟେକ୍ନୋଲୋଜି ଏକ ସୁଲଭ ଏବଂ ଉଚିତ ମୂଲ୍ୟରେ ବିଇଟି ଶିକ୍ଷା ଯୋଗାଇ ଦେବା ସଂସ୍ଥା। ଏଠାରେ ଅଭିଜ୍ଞ ଶିକ୍ଷକଙ୍କ ଦ୍ୱାରା ରେଗୁଲାର କ୍ଲାସ, ଡାଉଟ କ୍ଲିୟର, ମନ୍ଥଲି ଟେଷ୍ଟ ଏବଂ ପ୍ରି ଷ୍ଟଡି ମେଟେରିଆଲ ଯୋଗାଇ ଦିଆଯାଏ। ଆନ୍ଧ୍ର ଆଚାର୍ଯ୍ୟ ନାଗାର୍ଜୁନ, ଭେଙ୍କଟେଶ୍ୱର ଏବଂ JNK ୟୁନିଭର୍ସିଟିରେ ଆଡମିସନ କରାଯାଏ। ଯୋଗାଯୋଗ କରିବାର ଠିକଣା ପଢୁଆ ପଦା ଇନ୍ ଫ୍ରଣ୍ଟ ଅଫ୍ ଫେସ୍ କମ୍ପ୍ୟୁଟର ବାଲେଶ୍ୱର, ମୋବାଇଲ ନମ୍ବର 7978855 9237919 4165 9337715517।